ଜଗନ୍ନାଥ ଧାମ ପୁରୀ କେବଳ ନାମ ହିଁ ଯଥେଷ୍ଟ। ଭାରତର 4 ଗୋଟି ଧାମ ମଧ୍ୟରୁ ଗୋଟିଏ ଧାମ ହେଲା ପୁରୀ ଧାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆଉ ତାର ପ୍ରତ୍ୟେକଟି ବିଶେଷତ୍ୱ ପାଇଁ ଏହା ବିଶ୍ୱରେ ପ୍ରସିଦ୍ଧ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବୀରେନ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ମୁଁ ଏମିତି କିଛି ରହସ୍ୟମୟ କଥା କହିବାକୁ ଯାଉଛି ଯାହାକି ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଆପଣ ଯଦି ପ୍ରକୃତ ଓଡ଼ିଆ ଆଉ ଜଣେ ଜଗନ୍ନାଥ ପ୍ରେମୀ ହୋଇଥିବେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତ ତଥ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରିବେ। ଶ୍ରୀମନ୍ଦିରର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ହେଲା ମହାପ୍ରଭୁଙ୍କର ବ୍ରହ୍ମ, ଯାହାକି ସ୍ୱୟଂ ଶ୍ରୀକୃଷ୍ଣଙ୍କର ହୃଦୟ ମନାଯାଏ। ଆଉ ଗୋଟିଏ ହେଲା ମହାପ୍ରଭୁଙ୍କର ରତ୍ନଭଣ୍ଡାର, ଯାହାକି ସମସ୍ତେ ଜାଣି ମଧ୍ୟ ଆଜି ସମସ୍ତଙ୍କ ପାଖରେ ଏହା ଅଗୋଚର। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି ପଚାରିବାକୁ ଚାହୁଁଛି। କ'ଣ ଆପଣ ଏମିତି କିଛି ଜାଗା ବିଷୟରେ ଜାଣିଛନ୍ତି ଯେଉଁଠିକି ସାଇନ୍ସ ନାମକ ଜିନିଷ କେବେ ବି କାମ କରେନି, ଆଉ ସାଉଣ୍ଡ ଏନର୍ଜି ବି କିଛି ବି କାମ କରେନି, ଯେଉଁଠି ପବନ ତାର ବିପରୀତ ଦିଗରେ ବହୁଥାଏ, ଆଉ ଯେଉଁଠି ପ୍ରାଚୀନ କାଳରୁ ରାଜା ମହାରାଜାମାନେ ସେଇ ଜାଗାକୁ 17 ଥର ଆକ୍ରମଣ କରିଲେ ମଧ୍ୟ ସେ ଜାଗାର କୌଣସି ବି କ୍ଷତି କରିପାରିନଥିଲେ, ଯେଉଁଠି ପ୍ରାଇମ୍ ମିନିଷ୍ଟରଙ୍କୁ ବି ଭିତରେ ପ୍ରବେଶ କରିବାକୁ ମନା କରିଦିଆଯାଇଥିଲା? ଏମିତି ଅନେକ କିଛି କଥା କହିବି ଆମ ଜଗନ୍ନାଥ ଧାମ ପୁରୀ ବିଷୟରେ। ଆପଣ ସମସ୍ତେ ଜାଣିଥିବେ ପୁରୀ ହେଉଛି ମହାପ୍ରଭୁ ଜଗନ୍ନାଥ ଧାମ, ଯାହାକି ଭାରତର ପୂର୍ବ ତଟରେ ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରକୁ 11 ସେଞ୍ଚୁରୀରେ ଗଙ୍ଗବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ। ଏହି ମନ୍ଦିରର 10 ଗୋଟି ରହସ୍ୟ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି, ଯାହାକି ଜାଣି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯିବେ। ଯେମିତିକି ଆପଣ ଜାଣିଥିବେ, ଗୋଟିଏ ପତାକା ଉଡ଼ିଲା ବେଳେ ତାର ପବନର ଦିଗରେ ହିଁ ବହୁଥାଏ, କିନ୍ତୁ ଏଠାରେ ପୁରୀ ଶ୍ରୀକ୍ଷେତ୍ର ଧାମରେ ପବନର ବିପରୀତ ଦିଗରେ ହିଁ ଉଡ଼େ। ମନ୍ଦିର ଉପରେ ଥିବା ଚକ୍ରକୁ ନୀଳଚକ୍ର କୁହାଯାଏ, ଯାହାକି ଆପଣମାନେ ଯେକୌଣସି ଦିଗରୁ ଦେଖନ୍ତୁ ଆପଣଙ୍କୁ ସିଧା ହିଁ ଆପଣଙ୍କ ଆଡ଼େ ହିଁ ନଜର ଆସେ। ସମୁଦ୍ର ତଟରେ ଥିବା ଏହି ମନ୍ଦିର, ମନ୍ଦିରର ପାଖରେ ସମୁଦ୍ରର ଆବାଜ ବହୁତ ଜୋର ଶୁଭେ, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କଲେ ସମୁଦ୍ରର ଆବାଜ କିଛି ବି ଶୁଭେ ନାହିଁ। ଏହି ମନ୍ଦିରକୁ ଏମିତି ଭାବେ ଡିଜାଇନ୍ କରାଯାଇଛି, ଏହାର ମୁଖ୍ୟ ମନ୍ଦିରର ଛାଇ ବି କୌଣସି ପ୍ରକାରର ପଡ଼େ ନାହିଁ। ଏହି ମନ୍ଦିର ଉପରେ କୌଣସି ବି ପକ୍ଷୀ କିମ୍ବା ଏରୋପ୍ଲେନ୍ ତା ଉପର ଦେଇ ଉଡ଼ନ୍ତି ନାହିଁ। ଆପଣମାନେ ଜାଣିଥିବେ, କୌଣସି ବି ପୁରୁଣା ସ୍ତୂପ କିମ୍ବା କୌଣସି ବଡ଼ ବଡ଼ ମନ୍ଦିରମାନଙ୍କରେ ପକ୍ଷୀମାନଙ୍କର ବାସ ହୋଇଥାଏ, କିନ୍ତୁ ଜଗନ୍ନାଥ ଧାମ ଏମିତି ଏକ ମନ୍ଦିର, ତାହା ଉପରେ କୌଣସି ବି ପକ୍ଷୀ ବସେ ନାହିଁ କିମ୍ବା ତା ଉପରେ ଦେଇ କୌଣସି ବି ଏରୋପ୍ଲେନ୍ ଉଡ଼େ ନାହିଁ। ଶ୍ରୀମନ୍ଦିରକୁ ଯେତେ ବି ଲୋକ ଆସନ୍ତୁ, ଗୋଟିଏ ଦିନରେ 1 ଲକ୍ଷ ଲୋକ ବି ଆସନ୍ତୁ, ତାହାର ପ୍ରସାଦ କେବେ ସରେ ନାହିଁ କିମ୍ବା ନଷ୍ଟ ବି ହୁଏ ନାହିଁ। ଏହି ମନ୍ଦିରରେ ଲଗାଯାଇଥିବା ଉପରେ ପତାକା, ଯାହାକି ପ୍ରତ୍ୟେକ ଦିନ ପରିବର୍ତ୍ତନ କରାଯାଏ। ସେ ଝଡ଼ ଆସୁ, ବାତ୍ୟା ଆସୁ, ଯାହା ବି ଆସୁ, ପ୍ରତ୍ୟେକ ଦିନ ଏହି ମନ୍ଦିରର ପତାକା ପରିବର୍ତ୍ତନ କରାଯାଏ। ମାନ୍ୟତା ଅଛି କି ଏହି ପତାକାକୁ ଯଦି ଗୋଟିଏ ଦିନ ପରିବର୍ତ୍ତନ କରା ନଯାଏ, ତେବେ ମନ୍ଦିର 18 ବର୍ଷ ଯାଏଁ ବନ୍ଦ ହୋଇଯିବ। ଏଠାରେ ପ୍ରସାଦ ପ୍ରସ୍ତୁତି ପ୍ରଣାଳୀ ବି କିଛି ଆଶ୍ଚର୍ଯ୍ୟଜନକ। ଏଠାରେ ମାଟି ହାଣ୍ଡି ଉପରକୁ ଉପର ଥୁଆଯାଇ ପ୍ରସାଦକୁ ପ୍ରସ୍ତୁତ କରାଯାଏ। ଆଉ ଏକ ଆଶ୍ଚର୍ଯ୍ୟଜନକ ବିଷୟ, ପ୍ରସାଦଟି ରନ୍ଧା ହେବା ବେଳେ ଉପର ପ୍ରସାଦ ଆଗ ହୋଇଥାଏ ଏବଂ ତଳ ପ୍ରସାଦ ସମ୍ପୂର୍ଣ୍ଣ ଶେଷରେ ହୋଇଥାଏ। ପୌରାଣିକ ମତ ଅନୁସାରେ ଯେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କର ଶରୀର ତ୍ୟାଗ କରିଥିଲେ ଏବଂ ତାଙ୍କ ଅନ୍ତିମ ସଂସ୍କାର ପରେ କେବଳ ତାଙ୍କ ହୃଦୟ ହିଁ ବଞ୍ଚି ଯାଇଥିଲା, ଯେଉଁଟାକି ଅନ୍ତିମ ସଂସ୍କାରରେ ନଷ୍ଟ ହୋଇନଥିଲା, ଯାହାକି ଆଜି ସ୍ୱୟଂ ଜଗନ୍ନାଥଙ୍କର ବ୍ରହ୍ମ ରୂପରେ ପୂଜା ପାଉଛି। ସ୍ୱୟଂ ଶ୍ରୀକୃଷ୍ଣ ନିଜର ଶରୀର ତ୍ୟାଗ କରିବା କଥା ମହାଭାରତରେ ହିଁ କହିଥିଲେ ଯେ ଜନ୍ମ ମୃତ୍ୟୁ ଏକ ପ୍ରକ୍ରିୟା, ସମସ୍ତଙ୍କୁ ଏହା ମଧ୍ୟ ଦେଇ ଗତି କରିବାର ଅଛି, ଏହା ଚିରନ୍ତନ ସତ୍ୟ। ଏବଂ ଜଣେ ଜାରା ଶବର ନାମକ ଶବର ହାତରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଦେହତ୍ୟାଗ କରିଥିଲେ। ଆଉ ଅନ୍ୟ ଏକ କାରଣ ଯେ ଗାନ୍ଧାରୀଙ୍କ ଅଭିଶାପରେ ଯଦୁବଂଶ ପୁରା ଧ୍ୱଂସ ହୋଇଥିଲା। ସେ ଅନ୍ୟ ଏକ କାହାଣୀ, ଯାହାକି ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ମୁଁ ଜଣାଇବି। ତ ଶ୍ରୀକୃଷ୍ଣଙ୍କର ରହିଯାଇଥିବା ହୃଦୟ ହିଁ ଆଜି ବ୍ରହ୍ମ ଆକାରରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ଶରୀରରେ ବିରାଜମାନ। ଏହି ବ୍ରହ୍ମକୁ ପ୍ରତ୍ୟେକ 12 ବର୍ଷରେ ପରିବର୍ତ୍ତନ କରାଯାଏ, ଆଉ ସେଦିନ ସମ୍ପୂର୍ଣ୍ଣ ପୁରୀ ସହରକୁ ଅନ୍ଧକାର କରାଯାଏ। ଆଉ ଯିଏ ଏହି ବ୍ରହ୍ମକୁ ପରିବର୍ତ୍ତନ କରେ ତାର ଆଖିରେ ଅନ୍ଧପୁଟୁଳି ବନ୍ଧାଯାଏ, କାରଣ ମାନ୍ୟତା ଅଛି କି ଏହି ବ୍ରହ୍ମ ପଦାର୍ଥକୁ ଯିଏ ଦେଖିବ ତାର ମୃତ୍ୟୁ ସେଇ କ୍ଷଣି ହିଁ ହେଇଯିବ। ଏହି ବ୍ରହ୍ମ ପଦାର୍ଥ ହାତକୁ ଏକ ଜୀବନ୍ତ ପଦାର୍ଥ ପରି ଲାଗେ। ଏମିତି ହିଁ ଶ୍ରୀ ଜଗନ୍ନାଥଙ୍କର ଇତିହାସ ବହୁତ ଚମତ୍କାର ଆଉ ଭୟଙ୍କର ମଧ୍ୟ। ଆଉ ଏକ ଆଶ୍ଚର୍ଯ୍ୟ ଜିନିଷ ହେଲା ମହାପ୍ରଭୁଙ୍କର ରତ୍ନଭଣ୍ଡାର, ଯାହାକି ତା ଭିତରକୁ କେହି କେବେ ପ୍ରବେଶ କରିପାରି ନାହାନ୍ତି। କୁହାଯାଏ କି ଦୁନିଆର ସବୁଠୁ ମୂଲ୍ୟବାନ ରତ୍ନ ତା ମଧ୍ୟରେ ରହିଅଛି। ଆଉ ଏମିତି ବି କୁହାଯାଏ ସ୍ୱୟଂ ଲୋକନାଥ ସର୍ପ ଆକାରରେ ଏହି ରତ୍ନଭଣ୍ଡାରକୁ ଜଗି ରହିଛନ୍ତି। ତ ସେଠାରେ ଥିବା ପୂଜକମାନେ କୁହନ୍ତି ତା ଭିତରେ ଅନେକ ସାପ ମଧ୍ୟ ରହିଛନ୍ତି ଏବଂ କେତେକ ସମୟରେ ତା ଭିତରୁ ଭୟଙ୍କର ଶବ୍ଦ ହିଁ ଆସିଥାଏ। ଏହି ରତ୍ନଭଣ୍ଡାରଟି 2 ଗୋଟି ଭାଗରେ ବିଭକ୍ତ, ଯାହାକି ପ୍ରଥମଟି ଗୋଟିଏ ରତ୍ନଭଣ୍ଡାର, ତାପରେ ଦ୍ୱିତୀୟ ରତ୍ନଭଣ୍ଡାର। ପ୍ରଥମ ରତ୍ନଭଣ୍ଡାରରେ ନିତ୍ୟ ବ୍ୟବହାର୍ଯ୍ୟ ଜଗନ୍ନାଥଙ୍କ ସ୍ୱର୍ଣ୍ଣ ଅଳଙ୍କାର ରଖାଯାଏ। କାମରେ ଆସିଲେ କିମ୍ବା ସୁନାବେଶରେ ଜଗନ୍ନାଥଙ୍କର ପରିବର୍ତ୍ତନ କରାଯାଇ ପୁନର୍ବାର ରଖାଯାଏ। କିନ୍ତୁ ଯେଉଁ ଦ୍ୱିତୀୟଟି ରତ୍ନଭଣ୍ଡାର ତାହା ମଧ୍ୟରେ କେହି ପ୍ରବେଶ କରିପାରିନାହାନ୍ତି। ଏହା ହିଁ ବହୁତ ଆଶ୍ଚର୍ଯ୍ୟର ବିଷୟ। ପୁରୀର ପୂର୍ବତନ ପ୍ରଶାସନିକ ଅଧିକାରୀ ରବୀନ୍ଦ୍ର ନାରାୟଣଙ୍କ କହିବା ଅନୁସାରେ 1905ରେ ଯେଉଁ ରଘୁନାଥ ବେଶ ହୋଇଥିଲା ତାର ରତ୍ନ ତିଳକ ମଧ୍ୟ ଏହି ରତ୍ନଭଣ୍ଡାର ଭିତରେ ରଖାଯାଇଛି ଓ ପୁରୀର ରାଜା ଜିତିଥିବା ବହୁ ରାଜାଙ୍କର ମୁକୁଟ ମଧ୍ୟ ତା ମଧ୍ୟରେ ରହିଛି। ଆଉ କୁହାଯାଏ କି ଏହି ରତ୍ନଭଣ୍ଡାର ଭିତରେ ଏକ ସୁଡ଼ଙ୍ଗ ଅଛି, ଯାହାକି କେତେ ବାଟ ଆଉ କେଉଁଠି ଫିଟିଛି କେହି ବି ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ପୂର୍ବରୁ ଏକ ପରୀକ୍ଷା କରିବା ପାଇଁ ଏକ ଲୋକକୁ ସେ ରତ୍ନଭଣ୍ଡାର ମଧ୍ୟରେ ସିକା ମାଧ୍ୟମରେ ଭିତରକୁ ଛଡ଼ାଗଲା। କିଛି ବାଟ ଗଲା ପରେ ସେ ସିକା ହାଲୁକା ହୋଇଗଲା। ଆଉ ସିକାକୁ ଉପରକୁ ଆଣି ଦେଖନ୍ତି ତ କେହି ବି ଲୋକ ନାହାନ୍ତି, କେବଳ କିଛି ମଲାପାରାଙ୍କର ଶରୀର ଆଉ ନିଆଁ ହିଁ ବଞ୍ଚିଯାଇଛି। ଏମିତି ବହୁତ ରହସ୍ୟ ଘରରେ ରତ୍ନଭଣ୍ଡାର ରହିଅଛି। ଯେତେବେଳେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ଜାଣିବାକୁ ଚେଷ୍ଟା କରିଥିଲା, ସେ ବାହାରୁ ହିଁ ଦେଖି ତାହାକୁ ଆକଳନ କରିଥିଲା, ଭିତର ପର୍ଯ୍ୟନ୍ତ ପ୍ରବେଶ କରିପାରିନଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ନୂତନ ସତ୍ତାକୁ ଆସିଥିବା ରାଜନୈତିକ ଦଳ ଏହାକୁ ଖୋଲାଯାଇ ସମ୍ପୂର୍ଣ୍ଣ ଗଣନା କରାଯାଇ ସଠିକ୍ ତଥ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା ପ୍ରକାଶ କରିଛନ୍ତି। ଆଶା କରୁଛି ଏହା ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚିଯିବ। ଶ୍ରୀମନ୍ଦିର ଉପରେ ବହୁ ପୁରାତନ କାଳରୁ 17 ଥର ଆକ୍ରମଣ ହୋଇଛି। ପ୍ରଥମ ଆକ୍ରମଣ 1340ରେ ସୁଲତାନ ଲିଆଜ ଖାନ, ଦ୍ୱିତୀୟ ଆକ୍ରମଣ 1360ରେ ଫିରୋଜ ଶାହ ତୁଗଲକ, ତୃତୀୟ ଆକ୍ରମଣ 1509ରେ ବେଙ୍ଗଲର ସୁଲତାନ ଆଲାଉଦ୍ଦିନ ହୁସେନ, ଯାହାକୁ କି ପ୍ରତାପ ରୁଦ୍ର ଦେବ ପରାସ୍ତ କରିଦେଇଥିଲେ। ଚତୁର୍ଥ ଆକ୍ରମଣ 1560ରେ କଳା ପାହାଡ଼ କରିଥିଲା, ସେ ଜଣେ ଆଫଗାନର ସୁଲତାନ ଥିଲା। ପଞ୍ଚମ ଆକ୍ରମଣ 1592ରେ ଓଡ଼ିଶାର ସୁଲତାନ ଇସାର ପୁଅ ସୁଲେମାନ କରିଥିଲା। ଷଷ୍ଠ ଆକ୍ରମଣ 1601ରେ ବେଙ୍ଗଲର ନବାବ ଇସଲାମ ଖାନଙ୍କ କମାଣ୍ଡର ମିର୍ଜା ଖୁରାନ କରିଥିଲା। ସପ୍ତମ ଆକ୍ରମଣ ଓଡ଼ିଶାର ସୁବେଦାର ହାସିନ ଖାନ କରିଥିଲା। ଏହିସବୁ ଆକ୍ରମଣ ଫଳରେ ଆମ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 104 ବର୍ଷ ପାଇଁକା ଗୁପ୍ତରେ ରଖାଯାଇଥିଲା। ପୁନର୍ବାର 1608 ମସିହାରେ ପୁଣି ଶ୍ରୀମନ୍ଦିରକୁ ଅଣାଯାଇଥିଲା। ଆଉ ଅଷ୍ଟମ ଆକ୍ରମଣ ହାସିନ ଖାନ ସେନାରେ କାମ କରୁଥିବା ଗୋଟିଏ ହିନ୍ଦୁ ଜାଗିଦାର କରିଥିଲା। ନବମ ଆକ୍ରମଣ 1611ରେ ମୋଗଲ ଆକବରରେ ସାମିଲ ନବରତ୍ନରେ ସାମିଲ ଟୋଡରମଲ ପୁଅ କରିଥିଲା। ଦଶମ ଆକ୍ରମଣ ବି ସେହି ନିଜେ କଲା ଓ ମନ୍ଦିରରୁ ସମ୍ପୂର୍ଣ୍ଣ ସବୁକିଛି ଲୁଟି ନେଇଥିଲା। 11ତମ ଆକ୍ରମଣ 1617ରେ ହୋଇଥିଲା। ଦିଲ୍ଲୀର ବାଦଶାହ ଜାହାଙ୍ଗୀରର ସେନାପତି ମୁକ୍ରମ ଖାନ କରିଥିଲା। 12ତମ ଆକ୍ରମଣ 1621ରେ ଓଡ଼ିଶାର ମୋଗଲ ଗଭର୍ଣ୍ଣର ମିର୍ଜା ଅହମ୍ମଦ ବାଗ କରିଥିଲା। 13 ଆକ୍ରମଣ 1641 ମୋଗଲ ଗଭର୍ଣ୍ଣର ମିର୍ଜା ମକ୍କି କରିଥିଲା। 14ତମ ଆକ୍ରମଣ ଇଏ ବି ମିର୍ଜା ମକ୍କି କରିଥିଲା। 15ତମ ଆକ୍ରମଣ ଅମୀର ଫତେ ଅଲି ଖାନ କରିଥିଲା। 16ତମ ଆକ୍ରମଣ 1692ରେ ମୋଗଲ ବାଦଶାହ ଔରଙ୍ଗଜେବ କରିଥିଲା। ଆଉ ଶେଷ 17ତମ ଆକ୍ରମଣ 1699ରେ ମହମ୍ମଦ ତାକି ଖାନ କରିଥିଲା। ଏହାପରେ ବି ଆମର ଜଗନ୍ନାଥ ସଂସ୍କୃତିର ସ୍ଥାୟିତ୍ୱ ବଜାୟ ରହିଥିଲା। ଏହିସବୁ କାରଣରୁ ପୁରାତନ କାଳରୁ ମନ୍ଦିରରେ ବହୁତ ସାରା କଟକଣା ରହିଛି ଏବଂ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ମନ୍ଦିର ଭିତରେ ପ୍ରବେଶକୁ ମନା ରହିଅଛି। କେବଳ ହିନ୍ଦୁମାନେ ହିଁ ଏହି ମନ୍ଦିରରେ ପ୍ରବେଶ କରିପାରିବେ ଏବଂ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଏହି ମନ୍ଦିର ଭିତରେ ପ୍ରବେଶ ପାଇଁ ମନା କରିଦିଆଯାଇଥିଲା। 2005ରେ ଥାଇଲାଣ୍ଡର ରାଣୀଙ୍କୁ ବି ମଧ୍ୟ ପ୍ରବେଶ ପାଇଁ ମନା କରିଦିଆଯାଇଥିଲା। 2006ରେ ସୁଇଜରଲ୍ୟାଣ୍ଡର ଜଣେ ବ୍ୟକ୍ତି ଯିଏକି ଡୋନେସନ୍ ଆକାରରେ 1,78,00,000 ଟଙ୍କା ଡୋନେସନ୍ କରିଥିଲା, ତାଙ୍କୁ ବି ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିବାକୁ ମନା କରିଦିଆଯାଇଥିଲା, କାରଣ ସେ ଜଣେ ହିନ୍ଦୁ ନଥିଲେ। ଏମିତି ବହୁତ କିଛି ରହସ୍ୟମୟ କଥା ଜଗନ୍ନାଥ ଧାମ ପୁରୀରେ ରହିଅଛି। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟି ଦେଖିଥିବାରୁ ମୁଁ ଜାଣିପାରୁଛି ଯେ ଆପଣ ଜଣେ ଜଗନ୍ନାଥ ପ୍ରେମୀ ଆଉ ଗର୍ବିତ ଓଡ଼ିଆ ହେଇଥିବେ। ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଞ୍ଚାଇବା ପାଇଁ ପୂର୍ବପୁରୁଷମାନେ ନିଜର ଜୀବନ ଦେବାକୁ ବି ପଛାଇ ନଥିଲେ। ଏହି ଧାରାରେ ଆମ କଳା, ସଂସ୍କୃତି, ସ୍ଥାପତ୍ୟକୁ ବି ଆମେ ବଜାୟ ରଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।